ନମସ୍କାର ବନ୍ଧୁଗଣ, ମାଇ ପୋଏମ୍ my life ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଓ ଅନେକ ଅନେକ ଶୁଭେଚ୍ଛା। ଆଜିର ଏହି ବ୍ୟସ୍ତବହୁଳ ଦୁନିଆରେ ସମସ୍ତେ ଶାନ୍ତି ଖୋଜି ଚାଲିଛନ୍ତି। ନିଜର କର୍ମଜଞ୍ଜାଳ ଭିତରେ ସମସ୍ତେ ଯେପରି ଶାନ୍ତିକୁ ଭୁଲି ଯାଇଛନ୍ତି। କାହାରି ମନରେ ଆନନ୍ଦ ନାହିଁ। ଏହାପରେ କରୋନାର କରାଳ ରୂପ ସମସ୍ତଙ୍କ ମନରେ ଭରି ଦେଇଛି ଏକ ଦୁଃଖର ଛାୟା। କେଉଁଠି ମାଆର କୋଳରୁ ମାଆର କୋଳ ଖାଲି ହୋଇଯାଇଛି ତ କାହାର ମଥାର ବି ସିନ୍ଦୁର ହଜିଯାଇଛି। ତଥାପି ମଣିଷ କରୋନା ସାଥିରେ ସଂଘର୍ଷ କରି ଏପର୍ଯ୍ୟନ୍ତ ବଞ୍ଚି ଆସିଛି। ଏହାରି ଭିତରେ ସମସ୍ତଙ୍କ ମନରେ ଟିକେ ଆନନ୍ଦ ଆଣିବା ପାଇଁ ମୋର ଏଇ ଟିକି ପ୍ରୟାସ। ମୋର କବିତା ସଂକଳନ ଗୁଡ଼ିକୁ ମୁଁ ଏଇ ମୋବାଇଲର ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କ ପାଖରେ ପହଞ୍ଚାଇବା ପାଇଁ ମୋର ଏଇ ଛୋଟିଆ ପ୍ରୟାସଟି। ଯଦି ଆପଣମାନଙ୍କୁ ଏହା ଭଲ ଲାଗିଲା, ନିଶ୍ଚୟ ଲାଇକ୍ କରିବେ ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ନମସ୍କାର। ନମସ୍କାର ବନ୍ଧୁଗଣ, ମାଇ ପୋଏମ୍ my life କବିତା ସଂକଳନର ପ୍ରଥମ ଅଧ୍ୟାୟରେ ମୁଁ ଆପଣଙ୍କୁ ଭେଟି ଦେବାକୁ ଯାଉଛି ମୋର ଗୋଟିଏ ଛୋଟିଆ କବିତା। ବନ୍ଧୁଗଣ, ଏଇ ଦୁନିଆରେ ଏପରି ମଣିଷ ନାହିଁ ଯେ କେବେ ଭଲ ପାଇନାହିଁ। ଈଶ୍ୱର ପ୍ରତ୍ୟେକ ମନ ପାଇଁ ମନଟିଏ ମନଟିଏ ଗଢ଼ିଛନ୍ତି। କିନ୍ତୁ ସେଇ ଅବୁଝା ମନ ଜାଣେ ନା କେବେ କେଉଁଦିନ ତାର ସେଇ ମନର ମଣିଷ ସହିତ ଭେଟ ହେବ। ଆଉ ଯେବେ ଭେଟ ହୋଇଯାଏ, ସେତେବେଳେ ତାହାର ସେଇ ଦିନ ରାତି ଗୁଡ଼ିକ କିପରି କଟେ, ତାର ମନ ଆଉ ହୃଦୟରେ କ'ଣ ସବୁ ହୁଏ, ସେସବୁ ସେ କହିବାକୁ ଭାଷା ପାଇନଥାଏ। ତେବେ ଆସନ୍ତୁ ତାହେଲେ ସେଇଦିନୁ କ'ଣ ସବୁ ଘଟିଥାଏ, ଏଇ କବିତା ମାଧ୍ୟମରେ ଜାଣିବ। ତାହେଲେ ମୋର ଏଇ ପ୍ରଥମ କବିତାଟି ହେଉଛି ସେଦିନ। ତେବେ ଆସନ୍ତୁ ଶୁଣିବା ବନ୍ଧୁଗଣ, ସେଇ କବିତାଟି, ସେଦିନ। ସେଦିନ ହଜିଯାଇଛି ମୁଁ ଏକ ପ୍ରତୀକ୍ଷାର ବେଳାଭୂମିରେ। ଖୋଜି ଚାଲିଛି ନିରାଶାର ବାଲିପାନ୍ତରରେ। ଶତ ଶତ ପାଦଚିହ୍ନ ଭିତରୁ କେଉଁଟି ତୁମର। କାଳେ ପାଦଚିହ୍ନର ଅନୁକରଣରେ ପାଇଯିବି ତୁମ ଠିକଣା। କାଳେ ପାଦଚିହ୍ନର ଅନୁକରଣରେ ପାଇଯିବି ତୁମ ଠିକଣା। ଦିନରେ ବି ଝୁଣ୍ଟି ପଡ଼େ, ଅନ୍ଧାରରେ ବି ବାଟ ଦିଶେ। ଦିନରେ ବି ଝୁଣ୍ଟି ପଡ଼େ, ଅନ୍ଧାରରେ ବି ବାଟ ଦିଶେ। ଏକାନ୍ତରେ ଭାରି ଭଲ ଲାଗେ। କାରଣ, କାରଣ ଆଉ କ'ଣ? କାରଣ ତୁମେ ମନେ ପଡ଼। ଅଧରାତ୍ରିରେ, ଅଧରାତ୍ରିରେ ତୁମେ ସ୍ୱପ୍ନରେ ଆସ। ମୁଁ ଉଠି ବସି କବାଟ ଖୋଲେ, କିନ୍ତୁ ତୁମେ ନଥାଅ। ମୁଁ ଉଠି ବସି କବାଟ ଖୋଲେ, କିନ୍ତୁ ତୁମେ ନଥାଅ। ଖାଲି ଅନ୍ଧାର ଆଉ ଅନ୍ଧାର। ଅଭିମାନୀ କାନ୍ଥ ଘଣ୍ଟାଟି ମୋର ନିରାଶାର ମୁହଁକୁ ଦେଖି ହସେ। ଅଭିମାନୀ କାନ୍ଥ ଘଣ୍ଟାଟି ମୋର ନିରାଶାର ମୁହଁକୁ ଦେଖି ହସେ। ତାପରେ, ତାପରେ ମୁହଁ ମାଡ଼ି ଶୋଇବାକୁ ଚେଷ୍ଟା କରେ। ତାପରେ ମୁହଁ ମାଡ଼ି ଶୋଇବାକୁ ଚେଷ୍ଟା କରେ, କିନ୍ତୁ ନିଦ ଆସେ ନା। ଖାଲି ଭାବନା ଆଉ ଭାବନା। ଜାଣେନା ଏସବୁ କାହିଁକି। ଜାଣେନା ଏସବୁ କାହିଁକି, କିନ୍ତୁ ଏତିକି ଜାଣେ, ଏସବୁ କେଉଁ ଦିନୁ, ଠିକ୍ ସେଇଦିନୁ, ଠିକ୍ ସେଇଦିନୁ, ଯେଉଁଦିନୁ ତୁମର ଭସା ଭସା ଆଖିର ଭିଜା ଭିଜା ସ୍ପର୍ଶରେ ମୁଁ ଯାଇଥିଲି ଭିଜି। ତୁମର ଭସା ଭସା ଆଖିର ଭିଜା ଭିଜା ସ୍ପର୍ଶରେ ମୁଁ ଯାଇଥିଲି ଭିଜି। ହଁ, ଠିକ୍ ସେଇଦିନ, ଠିକ୍ ସେଇଦିନ। ରହୁଛି ଦର୍ଶକ ବନ୍ଧୁ। ଯଦି କବିତାଟି ଭଲ ଲାଗେ, ତାହେଲେ ନିଶ୍ଚୟ ଲାଇକ୍ କରିବେ ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ନମସ୍କାର। ଅପେକ୍ଷା କରନ୍ତୁ, କେବେ ଆଉ କେଉଁ ଦିନ ଏହାର ପାର୍ଟ 2 ଆପଣମାନେ ଦେଖିପାରିବେ।